ଦେଖନ୍ତୁ ଆଜି ଆମର କଣ ତରକାରୀ ହବ। ଏଗୁଡା କଣ ଜାଣିଛନ୍ତି? ଏଗୁଡା ହଉଛି ସାଲମା, ଆମ ଆଦିବାସୀର ଏଗୁଡା ସମସ୍ତଙ୍କର ଫେଭରେଟ। ଏବେ ବିଲ କାମ ଚାଲିଛି, ସମସ୍ତଙ୍କର ମାନେ ସମସ୍ତଙ୍କୁ ଭଲ ଲାଗେ ଏଇ ଖଟା ଖାଇବା ପାଇଁ। ସାଲମା ସହିତ କୋଉଠି ଗେଣ୍ଡା ଟିକେ, କଙ୍କଡା ଟିକେ, ଶୁଖୁଆ ଟିକେ ମିଶାନ୍ତି ଆଉ। ଆଜି ଆମର ଆଇଁଷ କିଛି ହବନି, ସେଥିପାଇଁ ଖାଲି ଖଟା ରନ୍ଧା ହବ। ମୋ ପୁଅର ତ ଏସବୁ ଖାଇବା ବହୁତ ପସନ୍ଦ। ଦେଖିଲ ସେ କେମିତି କହୁଛି ଢେର ଗୁଡା ଖାଇବ ସେ। ଏଇଭଳିଆ ମିକ୍ସ କରାହବ। ତା ଚୁପା ପୁରା ଇଏ ହେଇଯାଇଛି, ସିଝି ଯାଇଛି। ମୁଁ ସିଝେଇ ଦେଇଛି, ତାକୁ ସିଝେଇ ଦେଇକି ତରକାରୀ ରନ୍ଧା ହବ। ଆଉ ଶୁଖିଲା ଭାତ, ତାପରେ ତ ବିଲରେ ନିଆଁ ହବ ଭାତ ଆଉ। ଏବେ ଆମର ବର୍ଷା ଦିନ ହେଲେ ପରିବା ପ୍ରତି କିଛି ଅଭାବ ନାହିଁ। ଛତୁ ବଣରେ ଛତୁ ହୁଏ, ଛତୁ ରନ୍ଧା ହୁଏ। ଆଉ ବିଲକୁ କୋଉଠି କଙ୍କଡା ଧରିକି ଅଣା ହୁଏ, ସେଗୁଡା ସବୁ ରନ୍ଧା ହବ ଏବେ। ପୁରା ସବୁ ଚକଟି ଦେଇଛି ମୁଁ। 15ଟା ସାଲମା ମିଶେଇଛି, ବେଶୀ ନୁହେଁ, କାଳେ ଖଟା ମଟା ହବ, ବାପା ଖାଇବେନି ଏତେ ଖଟା ହେଲେ, ସେଥିପାଇଁ ବେଶୀ ମିଶେଇ ନାହିଁ। 15ଟା ମିଶେଇଛି, ଦେଖିବା କଣ ହଉଛି। ଦେଖନ୍ତୁ ପୁରା ମିକ୍ସ କରିଦେଲି, କାରଣ ଆଜି ଆମର ଗରମ ଭାତ ହେଇଛି, ଶୁଖିଲା ଭାତ ହେଇଛି, ତ ଟିକେ ଝୋଳ ଟିକେ ଅଧିକ ରହିବ ଆଉ। ଆସନ୍ତୁ, ମୁଁ ମସଲାକୁ କଷି ଦେଇଥିଲି କରେଇରେ, ତାପରେ ସାଲମା ଚକଟୁଥିଲି। ଏବେ ମସଲା ହେଇଯାଇଛି, এই ସାଲମା ଗୁଡାକୁ ମିଶାଇ ଦିଅ। ଆଜି କାଠ ଜଳୁନାହିଁ, ଟିକେ ଟିକେ କଞ୍ଚା ଅଛି ତ ସେଥିପାଇଁ କାଠ ଜଳୁନି। ଏ ବର୍ଷା ଦିନ ହେଲେ ତ ସେଇଭଳିଆ ପ୍ରୋବ୍ଲେମ। ଆଉ ସେଇଥିପାଇଁ କାଠ ରଖନ୍ତି ବର୍ଷା ଦିନ, ଯାହା କରେଣ୍ଟ ବି ଆସିନି। ମସଲା ପୁରା ରେଡି କରିଦେଇକି ଏବେ ଏଇ ସାଲମା ଯୋଉ ଛୁଟିଆ କରି ବସେଇଛି, ହଉଛି କି ନାହିଁ ଦେଖିବା। ଫୁଟିବନି, ପଡି ଯାଉଛି। ଖାଲି ଝୋଳ। ଆପଣ ମାନଙ୍କ ଘରେ ଡାଲି ଝୋଳ ହୁଏ, କିନ୍ତୁ ଆମର ଡାଲି ଝୋଳ ହେଲେ କେହି ଖାଇବେନି। ଏମିତି ସାଲମା କି ତେନ୍ତୁଳି ଏଇଭଳି ଝୋଳ କଲେ ଖାଇଦେବେ, କାହିଁକି ନା ଆମେ ହଉଛୁ ଆଦିବାସୀ ନା, ସେଇଥିପାଇଁ ଏଇ ତରକାରୀ ହିଁ ପସନ୍ଦ ଲାଗେ। ଡାଲି ତରକାରୀ ଭଲ ଲାଗେନି ଆମକୁ। ନା କଣ କହୁଛି ଛୁଆ? ଆମକୁ ଏଇ ସାଲମା ତରକାରୀ ଭଲ ଲାଗିବ ନା। ତୁ ଖାଇବୁ ନା ସାଲମା ତରକାରୀ? ବେଶୀ ଲୁଣ ହେଇଯିବ ନା କଣ, କେତେ ଥର ଦେଇଦେଲେ। ପାଠ ପଢିନା ଯେ ଆମ୍ବୁଲ ତରକାରୀ କରିଦେବେ ନା।